ଆମେ ଯାହା କରିବାକୁ ଚାହୁଁଛନ୍ତି କାହିଁକି କରିପାରୁନାହାନ୍ତି ଆଉ ଯାହା ପାଇବାକୁ ଚାହୁଁଛନ୍ତି ତାହା ବି କାହିଁକି ପାଇପାରୁନାହାନ୍ତି ଚାଲନ୍ତୁ ଏହି କାହାଣୀଟି ଜାଣିବା କାହିଁକି ପାଉନା ପାଇପାରୁନାହାନ୍ତି ଆଉ କ'ଣ କଲେ ପାଇବା ଚାଲନ୍ତୁ ଜାଣିବା ଆପଣଙ୍କ ମନରେ ଯେଉଁ ଥିବ ସେ କାମ ମୁଁ କରିପାରିବିନି ସେ କାମ ମୋ ଦ୍ୱାରା ହେବନି ଏ କାହାଣୀ ଶୁଣି ସାରିଲା ପରେ ସେ କାମ ନିଶ୍ଚୟ ଭାବେ ହେବ ତ ଶୁଣନ୍ତୁ ଏହି କାହାଣୀ ଚାଲନ୍ତୁ ଗୌତମ ବୁଦ୍ଧଙ୍କ କାହାଣୀରେ ଆମେ ଜାଣିବା ଜୟ ଜଗନ୍ନାଥ ହ୍ୟାଲୋ ସାଙ୍ଗମାନେ ଭଗବାନ ଗୌତମ ବୁଦ୍ଧ ନିରଳା ଜଙ୍ଗଲରେ ତପସ୍ୟା କରୁଥିଲେ କହୁଥିଲେ କି ମୁଁ ତପସ୍ୟା କରି ଜ୍ଞାନ ବୁଦ୍ଧି ସବୁ କିଛି ପ୍ରାପ୍ତ କରିପାରିବି ଏହି ଦୃଢ଼ ଭାବ ତାଙ୍କେ ରଖିଥିଲେ ତପସ୍ୟାରେ ବହୁତ ଦିନ ଏମିତି ଭାବେ ଚାଲିଗଲା ଭଗବାନ ଗୌତମ ବୁଦ୍ଧକୁ ଭଲରେ କିଛି ଖାଦ୍ୟ ନ ମିଳିଥିବାରୁ ତାଙ୍କ ଶରୀର ବହୁତ ଦୁର୍ବଳ ଥିଲା ବନରେ ଯାହା ବି ଫଳ ମିଳେ ତାହାକୁ ଗ୍ରହଣ କରି ପୁଣି ତପସ୍ୟାରେ

পুনি আওেৰে পাণি ভিতৰত যায় পাৰ্টি ধৰি বাহি ফাড়ু এই দৃশ্য ভগৱান গৌতম বুদ্ধ নে দেখিলে কহিলে এতিয়া ছোট প্ৰাণী তা পিলাকবি বঞ্চাই পাৰিব নে হেলে নেপুৰ মূষাৰ মা কেবি হাৰ মানিলে নে আৰু নেপুৰ মূষাৰ ছ পিলাক সি বঞ্চেহি দে ভগৱান গৌতম বুদ্ধ এই চবু দৃশ্য দেখিলে আও কহিলে ছাণী তাৰ পিলাক বঞ্চাইদে হলে মই কাহি মোৰ সাধনৰ সিদ্ধিমুখ পাই পাৰিলি নাই কিন্তু মই এব তপস্য ଫଳରେ ଜ୍ଞାନ ନିଶ୍ଚୟ ପ୍ରାପ୍ତ କରିପାରିବି ଭଗବାନ ଗୌତମ ବୁଦ୍ଧ କେବେ ବି ହାର ମାନିଲେ ନାହିଁ ଆଉ ସେଇଥିପାଇଁ ତାଙ୍କେ ସିଦ୍ଧି ଜ୍ଞାନ ସବୁ କିଛି ପ୍ରାପ୍ତ କରିପାରିଲେ ତ ଯାହା ଆମର ଇଚ୍ଛା ଅଛି ତାହା ଆମେ ଅଧାରୁ ଛାଡ଼ିବା ନାହିଁ ତାହା ପୁରା ହିଁ କରିବା ଭଗବାନ ଗୌତମ ବୁଦ୍ଧଙ୍କ ପରି ଆମେ ବି କରିପାରିବା ବାସ୍ ଖାଲି ଗୋଟେ ମନରେ ଦୃଢ଼ ଦରକାର ଆଉ ଆଶା ଦରକାର ଦେଖିବ ସେ କାମ ନିଶ୍ଚିତ ଭାବେ ସଫଳ ହେବ ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ ଜୟ ଜଗନ୍ନାଥ